ନମସ୍କାର। ସଂସାର ସାରା ତ ଭଗବାନ, ସଂସାର ସାରା ତ ଠାକୁର, ସଂସାର ସାରା ତ ଦେବୀ ଦେବତା। ମୁଁ ପୂଜିବି କାହାକୁ? ମୁଁ ବାଟ ପାଉନି ପୂଜିବା ପାଇଁ। ତେଣୁକରି ମୁଁ ନିଜ ଭିତରେ ଅସାମଞ୍ଜସ୍ୟର ସ୍ଥିତି ଯେ ଏଇ ଠାକୁର ଠିକ୍, ସେ ଠାକୁର ଠିକ୍, ସେ ଠାକୁର ଠିକ୍, ଏ ଠାକୁର ଠିକ୍। ଆମ୍ଭେ ବାରମ୍ବାର ସୂଚନାୟିତ କରିଛୁ ଏବଂ ବାରମ୍ବାର ଏ ସମାଜକୁ ଚେତାଇ ଦେଇଛୁ ଯେ ପ୍ରକୃତରେ ଭଗବାନ କିଏ। ବାରମ୍ବାର ସୃଷ୍ଟିକର୍ତ୍ତାଙ୍କ ସମ୍ବନ୍ଧରେ ଆମ୍ଭେ ଆଲୋକପାତ କରିଛୁ ଏବଂ ବାରମ୍ବାର ଏ ସୃଷ୍ଟିକୁ ଚେତାଇ ଦେଇଛୁ ଯେ ପ୍ରକୃତରେ ଭଗବାନ କିଏ। କିନ୍ତୁ ଯଦି ଆମ୍ଭେମାନେ ସେ ଚେତନାରେ ମଧ୍ୟ ପରିବର୍ତ୍ତନ ହେଲେ ନାହିଁ, ଆମ୍ଭେ ନିଜର ସ୍ଥିତିରେ ବାଟବଣା ହେଉଛନ୍ତି। ଆମ୍ଭେ ପ୍ରକୃତ ସ୍ଥିତିକୁ ନିଜେ ମଧ୍ୟ ଚେଷ୍ଟା କରି ଜ୍ଞାତ ହୋଇପାରିବା, ଯଦି ଆମ୍ଭେମାନେ ପ୍ରକୃତ ସ୍ଥିତିକୁ ଉପଲବ୍ଧି କରିପାରନ୍ତେ, ତାହେଲେ ହୁଏତ ଭଗବାନଙ୍କୁ ନ ମାନିବାର ଯେଉଁ ବାହାନା ଚାଲିଛି, ତାହା ରହନ୍ତା ନାହିଁ। ଚାଲନ୍ତୁ, ଆଜି ଜାଣିବା ପୁନର୍ବାର ଯେ ଭଗବାନ କାହିଁକି ଏ ସମାଜରେ ସର୍ବଶ୍ରେଷ୍ଠ ଏବଂ ଆମକୁ ଭଗବାନଙ୍କୁ ମାନିବାର ଆବଶ୍ୟକତା କ'ଣ ରହିଛି। କାହିଁକି ଆମ୍ଭେ ଭଗବାନଙ୍କୁ ନ ମାନିଲେ ଏ ସମାଜରେ ବହୁ କ୍ଷତିରେ ପଡ଼ିବା ଏବଂ ବହୁ ଦଣ୍ଡର ଅଧିକାରୀ ହେବା ଏବଂ ଏ ମାନବ ଜୀବନ ଆମର ତୁଚ୍ଛ ହେଇଯିବ ଏବଂ ଏ ସମାଜରେ ଯେଉଁ ଆମର ଯେଉଁ ଆଗମନର ରହିଥିଲା, ସେ ଆଗମନ ନିଷ୍ଫଳ ହେଇଯିବ। ଆମ୍ଭେ ଆଗରୁ ମଧ୍ୟ ପ୍ରକାଶ କରିଛୁ ଯେ ଭଗବାନ ସେଇ ଲୋକ ଯାହାର ଉପକାର ଆମ୍ଭେ ଶୁଝିପାରିବା ନାହିଁ, ଯାହାର ଋଣ ଆମ୍ଭେ ଶୁଝିପାରିବା ନାହିଁ। କାହାର ଆମେ ଋଣ ଶୁଝିପାରିବା ନାହିଁ? ଆପଣ ଚିନ୍ତା କରନ୍ତୁ। ଯାହାର ଋଣ ଆମେ ଶୁଝିପାରିବା ନାହିଁ ବା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାର ଋଣ ଶୁଝିପାରିବ ନାହିଁ, ସେ ହିଁ ସର୍ବଶ୍ରେଷ୍ଠ ଶକ୍ତି, ସେ ହିଁ ସର୍ବଶ୍ରେଷ୍ଠ କର୍ତ୍ତା ଏବଂ ସେ ହିଁ ଶ୍ରୀ ନିରାକାର ବ୍ରହ୍ମ ଏବଂ ସେ ହିଁ ଏ ସଂସାର ସୃଷ୍ଟିକର୍ତ୍ତା। ଆମ୍ଭର ଭିନ୍ନ ଭିନ୍ନ ମତ ରହିଛି, ଭିନ୍ନ ଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ମତ ରହିଛି ଏବଂ ଭିନ୍ନ ଭିନ୍ନ ସମାଜରେ ବା ଭିନ୍ନ ଭିନ୍ନ ଧର୍ମ ସମାଜରେ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ସମସ୍ତ ମତବାଦକୁ ଆପଣ ଖେଚିଡ଼ି କରନ୍ତୁ, ମିକ୍ସ କରନ୍ତୁ, ମିକ୍ସ କରିକି ଜ୍ଞାତ ହୁଅନ୍ତୁ ଯେ ପ୍ରକୃତ ସତ୍ୟ କ'ଣ। କ'ଣ ସମାଜକୁ ଆଗମନ କରିଥିବା ନିର୍ଦ୍ଦିଷ୍ଟ ରୂପ ଥିବା ମାନବ ହିଁ ସର୍ବଶ୍ରେଷ୍ଠ ହୋଇପାରେ ବା ଅରୂପ ବା ଅଲେଖା ବା ଅଦେଖା ମାନବ ହିଁ ସର୍ବଶ୍ରେଷ୍ଠ ହୋଇପାରେ? କିଏ ସର୍ବଶ୍ରେଷ୍ଠ? ଏ ସମାଜରେ ରୂପ ଥିବା, ଏକ ନିର୍ଦ୍ଦିଷ୍ଟ ରୂପସଜ୍ଜାରେ ଆଗମନ କରିଥିବା ମାନବ, ଯାହାକୁ ଆମ୍ଭେ ଶ୍ରେଷ୍ଠ ବୋଲି ସଜେଇଛନ୍ତି, ସେ କ'ଣ ଶ୍ରେଷ୍ଠ ନା ଏ ସଂସାରକୁ ଆଗମନ କରି ଦିବ୍ୟତାର ସ୍ଥିତି ଉତ୍ପନ୍ନ କରିଥିବା ସର୍ବଶ୍ରେଷ୍ଠ ଶକ୍ତି ହିଁ ମହାମାନବ ବା ସେ ହିଁ ଶ୍ରେଷ୍ଠ? ଆମ୍ଭେ ମାନବକୁ ଶ୍ରେଷ୍ଠ କରିଛନ୍ତି, କିନ୍ତୁ ସମାଜରେ ଆହୁରି ଲକ୍ଷ ଲକ୍ଷ ଜୀବଜନ୍ତୁ ଅଛନ୍ତି। ସେମାନେ କାହାକୁ ଶ୍ରେଷ୍ଠ କରିବେ? ତେଣୁ ସମାଜରେ ମାନବ ସହିତ ଜୀବଜନ୍ତୁ ସମସ୍ତେ ଯଦି ଶ୍ରେଷ୍ଠତ୍ୱ କାହାକୁ ପ୍ରଦାନ କରିଥିବେ, ସେ ହିଁ ସର୍ବଶ୍ରେଷ୍ଠ ହେବ। ତେଣୁ ରୂପ ନୁହେଁ, ଶକ୍ତି ହିଁ ସର୍ବଶ୍ରେଷ୍ଠ। ଶକ୍ତି ଦ୍ୱାରା ହିଁ ସମାଜ ପରିଚାଳିତ, ରୂପ ଦ୍ୱାରା ନୁହେଁ। ତେଣୁ ଆମ୍ଭେ ରୂପରେ କେବଳ ଭ୍ରମିତ ହୁଅନ୍ତି, କିନ୍ତୁ ଶକ୍ତିକୁ ଖୋଜନ୍ତି ନାହିଁ। ମାନବ କ'ଣ, ତାହା କେବଳ ଆମ୍ଭେ ତା ରୂପ ଦେଖି ଜ୍ଞାତ ହୁଅନ୍ତି, କିନ୍ତୁ ତାର ଶକ୍ତି ସମ୍ବନ୍ଧରେ ଆମ୍ଭର ମାପକାଠି ବା ଆମ ପାଖରେ ସେ ମାପିବାର ଯନ୍ତ୍ର ନାହିଁ। ଆମେ ଖାଲି ସମାଜରେ ସେ କ'ଣ କରୁଛି, ତାର ସ୍ଥିତି କ'ଣ, ସେତିକି ଦେଖି, ତା ଚାଲିଚଳନି ଦେଖି, ତା ରୂପସଜ୍ଜା ଦେଖି ଆମେ ମାନବକୁ ଆକଳନ କରନ୍ତି, କିନ୍ତୁ ଶକ୍ତିକୁ ଦେଖି ଆକଳନ କରନ୍ତି ନାହିଁ। ଶକ୍ତି କେଉଁ ଶକ୍ତି ସମ୍ବନ୍ଧରେ ଆମେ ପ୍ରକାଶ କରୁଛୁ? ଦିବ୍ୟ ଶକ୍ତି ସମ୍ବନ୍ଧରେ ପ୍ରକାଶ କରୁଛୁ, ଆଧ୍ୟାତ୍ମିକ ଶକ୍ତି ସମ୍ବନ୍ଧରେ ଆମେ ପ୍ରକାଶ କରୁଛୁ। ଏ ମାନବୀୟ ଶକ୍ତି ସମ୍ବନ୍ଧରେ ନୁହେଁ, ନିଜର ବଳ କେତେ ସେ ସମ୍ବନ୍ଧରେ ନୁହେଁ, ସାମାଜିକ ବଳ ସମ୍ବନ୍ଧରେ ନୁହେଁ, ନିଜର ଶାରୀରିକ ବଳ ସମ୍ବନ୍ଧରେ ନୁହେଁ। ଆମ୍ଭର ଆଧ୍ୟାତ୍ମିକ ବଳ କେତେ ଅଛି, ଆଧ୍ୟାତ୍ମିକ ବଳ କେତେ ଅଛି, ଆଧ୍ୟାତ୍ମିକ ଶକ୍ତି କେତେ ଅଛି, ସେଇଠି ହୁଏ ଶ୍ରେଷ୍ଠତାର ପ୍ରମାଣ। ସେଇଠି ହୁଏ ଶ୍ରେଷ୍ଠତାର ପ୍ରମାଣ। କେବଳ ପୁସ୍ତକରେ କେଇଟା ପଙ୍କ୍ତି ଘୋଷି ମୁଁ ଯଦି ଶ୍ରେଷ୍ଠତାର ପ୍ରମାଣ କରିବାକୁ ଚାହୁଁଛି, ତାହେଲେ ହୁଏତ ମୁଁ ଭୁଲ ହେଇପାରେ। ଶକ୍ତି ହିଁ ପ୍ରମାଣ କରିଛି ଶ୍ରେଷ୍ଠତା। ଶକ୍ତି ହିଁ ପ୍ରମାଣ କରିଛି ଶ୍ରେଷ୍ଠତା। ତ ସର୍ବଶ୍ରେଷ୍ଠ ଶକ୍ତି, ଯାହାକୁ ଆମ୍ଭେ ଭଗବାନ ବୋଲି ଅଭିହିତ କରନ୍ତି ବା ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଭଗବାନ, ସେ ନିଶ୍ଚିତ ଭାବରେ ସମୂହ ଶକ୍ତିର ଅଧିକାରୀ ହେଇଥିବ। ତ ସମୂହ ଶକ୍ତିର ଅଧିକାରୀ ଯିଏ, ସେ ହିଁ ସର୍ବଶ୍ରେଷ୍ଠ ଏବଂ ସେ ହିଁ ସର୍ବଶ୍ରେଷ୍ଠ ଭଗବାନ ଆଉ ସେ ହିଁ ସୃଷ୍ଟିକର୍ତ୍ତା, ଯିଏକି ସମୂହ ଶକ୍ତିର ଅଧିକାରୀ ହେଇଥିବ। ତ ଆମେ କାହାକୁ ସମୂହ ଶକ୍ତିର ଅଧିକାରୀ ବୋଲି ଦୃଶ୍ୟମାନ କରୁଅଛନ୍ତି? ସମୂହ ଶକ୍ତିର ଅଧିକାରୀ ବୋଲି କାହାକୁ ଦୃଶ୍ୟମାନ କରୁଅଛନ୍ତି? ଯଦି ଆମେ ଟଙ୍କାକୁ ସମୂହ ଶକ୍ତିର ଅଧିକାରୀ ବୋଲି ଦୃଶ୍ୟମାନ କରୁଅଛନ୍ତି, ତାହେଲେ ଟଙ୍କା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ଭଗବାନ। ଯଦି ଆଉ କାହାକୁ ଆମ୍ଭେ ସମୂହ ଶକ୍ତିର ଅଧିକାରୀ ବୋଲି ଅଭିହିତ କରୁଛନ୍ତି, ତାହେଲେ ସେ ହେଉଛି ସୃଷ୍ଟିକର୍ତ୍ତା। ତାହେଲେ ଆମ୍ଭେ ଖୋଜିବା ଯେ ଭଗବାନ କିଏ ବା ସର୍ବଶ୍ରେଷ୍ଠ ଭଗବାନ କିଏ ବା ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ କର୍ତ୍ତା କିଏ।